ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ୱେଲକମ୍ ବ୍ୟାକ୍ ଟୁ ଚିନୁ ଡେଲି ଲାଇଫ୍। ଆଉ ସକାଳୁ ସକାଳୁ ମୁଁ କ'ଣ କରେ ସବୁବେଳେ, ଆଉ ଆଜି ବି କ'ଣ କରୁଛି ଆପଣମାନେ ଦେଖନ୍ତୁ। ସକାଳୁ ସକାଳୁ ମୋର ଫାଷ୍ଟ କାମ ସବୁ କ'ଣ ଥାଏ, ଆଉ ଫାଷ୍ଟ କାମ ହେଉଛି ଏଠି ମୋର, ମୁଁ ରୋଷେଇ କରିବି, ମୁଁ ଲଞ୍ଚ କରେ, ଲଞ୍ଚ ବନାଏ ଆଗ, ଲଞ୍ଚ କରେ ନାହିଁ, ଲଞ୍ଚ ବନାଏ ଆଗ। ସକାଳୁ ଉଠିଲା ମାତ୍ରକେ ମୁଁ କିଚେନ୍କୁ ଆସିଛି, ଆଉ କରେଣ୍ଟ ନାହିଁ, କରେଣ୍ଟ ଚାଲିଯାଇଛି, ତ ଅନ୍ଧାରରେ ଆପଣମାନଙ୍କୁ ତ ଦେଖାଯାଉଥିବ, କିଛି କିଛି ଲାଇଟ୍ ପଡ଼ୁଛି ଝରକା ପଟରେ। ତ ଏଠି ମୁଁ ଅମୃତଭଣ୍ଡା ଆଳୁର ତରକାରୀ ଆଜି କରୁଛି, ଗୋଟେ ଟେଷ୍ଟି ତରକାରୀ ଅମୃତଭଣ୍ଡା ଆଳୁର ବୁଟ ଦେଇକରି। ତ ଅମୃତଭଣ୍ଡା ଆଳୁକୁ ମୁଁ ସ୍କୋୟାର ସ୍କୋୟାରରେ ଛୋଟ ଛୋଟ ସାଇଜ୍ରେ କାଟି ନେଇଛି, ଅମୃତଭଣ୍ଡାକୁ ଟିକିଏ ମୋଟା ରଖିଛି। ସାଧାରଣତଃ ଅମୃତଭଣ୍ଡାକୁ ଆମେ ଟିକିଏ ପତଳା ପତଳା କାଟୁ, କିନ୍ତୁ ଆଜି ଟିକିଏ ମୋଟା ରଖିଛି, ଯେହେତୁ ପ୍ରେସର୍ରେ ସିଝେଇବି। ତ ଏଠି ଲୁଣ ହଳଦୀ ବି ଦେଇଦେଉଛି, ଅମୃତଭଣ୍ଡା ଆଳୁ ଲୁଣ ହଳଦୀ, ଆଉ ଏଥିରେ ମୁଁ ଆଉ କ'ଣ ପକାଉଛି ଦେଖନ୍ତୁ। ତ ଏଥିରେ ମୁଁ ବୁଟ ଭିଜେଇକି ରଖିଥିଲି, ବୁଟକୁ ଧୋଇକିରି ମୁଁ ଏଠି ଆଡ଼୍ କରିଦେଉଛି। ବୁଟ ଦୁଇ ମୁଠା ଭିଜେଇକି ରଖିଦେଇଛି, ଅଧଘଣ୍ଟେ 45 ମିନିଟ୍ ହେଲାଣି। ଆଉ ଏଠି ମୁଁ ଲଞ୍ଚ ସକାଳୁ କାହିଁକି ବନାଏ, ଆମର ସବୁବେଳେ ଲେଟ୍ ହିଁ ରୋଷେଇ ହୁଏ, ଲେଟ୍ ଖାଉ ଆମର, କିନ୍ତୁ ଏବେ ଆମର ଲଞ୍ଚ ମାସେ ହୋଇଗଲାଣି ପାଖାପାଖି, ଲଞ୍ଚ ଆମର ସକାଳୁ ବନା ହେଉଛି। କାହିଁ ବୈଶାଖୀ ହେଉଛି ଲଞ୍ଚ ଟିଫିନ୍ ନେଇକି ଯାଏ, ବୈଶାଖୀ ହେଉଛି ମୋ ବଡ଼ ଝିଆରୀ। ଆପଣମାନେ କେତେଜଣ ପଚାରନ୍ତି ଯେ ବୈଶାଖୀ କିଏ, ବର୍ଷା କିଏ, ବୈଶାଖୀ ବର୍ଷା ମୋର ବଡ଼ ଝିଆରୀ। ବୈଶାଖୀ ଯାଉଛି ଷ୍ଟିଚିଂ କ୍ଲାସ୍, ଆଉ ବୈଶାଖୀ ଏବେ ହୋଇଗଲାଣି 7-8 ମାସ ଆମ ସହିତ ଏଇଠି ରହୁଛି, ଗାଁରେ ରହେ ସିଏ, କିନ୍ତୁ ଏବେ ଏଠି ରହୁଛି। ତ ସିଏ ଟିଫିନ୍ ନେଇକି ଯିବ 11 ବେଳକୁ, 10:30 ବେଳକୁ ସେ ଘରୁ ବାହାରେ। ତ ତା ପାଇଁ ମୁଁ ଏଠି ଲଞ୍ଚ ବନେଇ ନେଉଛି ଜଲ୍ଦି। ତ ଏଠି 3ଟା ସିଟି ଦେବି, ପ୍ରେସର୍ ହିସାବରେ, କାହାର ପ୍ରେସର୍ କେଉଁ ହିସାବରେ ସେହି ହିସାବରେ ସିଟି ଦେବେ। ତ ଏଠି ସିଟି ଦେଲା ପରେ ପରେ ମୁଁ ଏଠି ମୋର ଥାଇରଏଡ଼୍ ମେଡ଼ିସିନ୍ ଖାଉଛି। ମୁଁ ଥାଇରଏଡ଼୍ ମୋର ଅଛି, ମୋର ଥାଇରଏଡ଼୍ ଅଛି, ପ୍ଲସ୍ ଇସନଫୁଲିଆ ଅଛି, ଆଉ ଆସ୍ତମା ଅଛି। ତ ସେସବୁର ମେଡ଼ିସିନ୍ ତ ମୁଁ ନିଏ ନା ଡେଲି, କିନ୍ତୁ ଥାଇରଏଡ଼୍ର ମେଡ଼ିସିନ୍ ଡେଲି ନିଆଯାଏ। ତ ମୁଁ 75 mcg ଖାଏ, ତ ଏଠି ମୋର ମେଡ଼ିସିନ୍ ନେଇଯାଉଛି, କିନ୍ତୁ ପ୍ରେସର୍ଟାକୁ ଆଗ ବସେଇଦେଲି, କାହିଁକିନା ଲାଇନ୍ ଆସିଗଲା, ଦେଖନ୍ତୁ ଲାଇନ୍ ଆସିଗଲେ ମୁଁ ବଲେ ବଲେ କହୁଛି, ମୁଁ ଏମିତି ବଲେ ବଲେ ଲାଇନ୍ ଆସିଗଲେ ଏମିତି ସବୁ ମୁଁ କହେ। ତ କ୍ଷୀର ଗରମ ହୋଇଯାଇଛି ବ୍ରେକଫାଷ୍ଟ ପାଇଁ, କ୍ଷୀରରେ କ'ଣ ଖାଇବୁ କିଛି କିନ୍ତୁ ଠିକ୍ ହେଇନି। ଆଉ ପ୍ରେସର୍ ବସିଲା ପରେ ଏଠି ମୁଁ ଦେଖାଉଛି ଆପଣମାନଙ୍କୁ, ମସଲା ରେଡ଼ି କରିଛି, ସୋରିଷ, ଜିରା, ରସୁଣ, ଲଙ୍କା, ଏଇଟା କଲରାର ଗୋଟା ଭଜା ହେବ, ସବୁକିଛି କଲରା ଯାହା ଯାହା ପରିବା ଅଛି ଫ୍ରିଜ୍ରେ ସବୁର ଗୋଟା ଭଜା ହେବ, ଯେମିତିକି କଲରା, ଭେଣ୍ଡି, ବାଇଗଣ, ଗୋଟା ଭଜା ତ ବହୁତ ଡିଲିସିୟସ୍ ଲାଗେ। ଏସବୁ ଭଜା ହେଲେ ମୋର ପୁରା ଲଞ୍ଚ ଜମିଯାଏ, ମୋର ରାଜକର ପୁରା ଲଞ୍ଚ ପୁରା ଦମଦାର ହୋଇଯାଏ, ଯଦି କଲରା ଗୋଟା ଭଜା, ଭେଣ୍ଡି ଗୋଟା ଭଜା, ବାଇଗଣ ଗୋଟା ଭଜା ଥାଏ। ବାଇଗଣ ଗୋଟା ଭଜା ତ ମୁଁ ଭଲ ପାଏ ନା, କିନ୍ତୁ ହଜବେଣ୍ଡ ଭଲ ପାଆନ୍ତି ବହୁତ, ଯଦି ବାଇଗଣ ନ ଭାଜିବି ଆଉ କହିବେ ଯେ ବାଇଗଣ କାହିଁ ମୋ ପାଇଁ ଭାଜିନ। ତା'ପରେ ମସଲାରେ ମୁଁ ଲୁଣ ହଳଦୀ ବି ନେଇଯାଏ, ଯେଉଁ ଗୋଟା ଭାଜିବା ପାଇଁ ଯେଉଁ ମସଲାଟା ରେଡ଼ି କରୁଛି, ଆଉ ଅମୃତଭଣ୍ଡା ପାଇଁ ଅଲଗା ମସଲା, ଏଇଟା ଭେଣ୍ଡି ଗୋଟା ଭଜା ପାଇଁ ମସଲା। ତ ସେଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରିବା ପୂର୍ବରୁ ହିଁ ଲୁଣ ହଳଦୀ ଆଡ଼୍ କରିଦିଏ, ଆଉ ପଛରେ ଆଉ ମୁଁ ଲୁଣ ହଳଦୀ ପକାଏନି। ଟିକିଏ ପାଣି ଦେଇଦେବା, ଆଉ ତାକୁ ଏବେ ଆମେ ପେଷ୍ଟ ବନେଇଦେବା। ଏବେ ମୁଁ ଗୋଟା କଲରାକୁ ଭାଜୁଛି, ଆଉ କଲରା ଭିତରେ ମୁଁ ମସଲାକୁ ଦେଇଦେଇଛି, ଆଉ ମସଲା ଦେଇସାରିଲା ପରେ ମସଲା ପଟଟାକୁ ତଳକୁ ରଖିବେ ସବୁବେଳେ, କାହିଁକିନା ଯଦି ଉପର ପଟକୁ ଆମେ ଦେଇଦେବା ମସଲା ସାଇଡ଼୍ଟାକୁ, ତାହେଲେ କ'ଣ ହୁଏ ନା ଗରମ ହେଲା ପରେ ପରେ ମୁହଁ ଖୋଲି ହୋଇଯାଏ, ମସଲା ବାହାରି ପଡ଼େ। ତ ମୁଁ ସେ ମସଲାକୁ ତଳ ପଟକୁ ଦେଇକରି ଏବେ ମୁଁ ସିମ୍ କରିଦେଲି, ସିମ୍ରେ କଲର ତ ଅଲରେଡ଼ି ସିଝେଇଥିଲି, ତା'ପରେ ଏବେ ମୁଁ ସିମ୍ରେ ଘୋଡ଼େଇ ଦେଇଛି, ଆଉ ଟିକିଏ ଟିକିଏ ସିଝିଯିବ, ଆଉ ପୁରା ସଫ୍ଟ ଲାଗିବ। ଆଉ ଏପଟରେ ମୁଁ ଅମୃତଭଣ୍ଡା ଆଳୁ ତରକାରୀ ବନେଇବା ପାଇଁ ମସଲା ବନାଉଛି, ଆଉ ଏଠାରେ ମୁଁ ତେଲ ଗରମ କରି ଜିରା ଫୁଟେଇ ଦେଉଛି, ସୋରିଷ ତେଲ ଗରମ କଲା ପରେ। ତା'ପରେ ସେପଟରେ ମୁଁ ଚେକ୍ କରି ନେଉଥିଲି ଅମୃତଭଣ୍ଡା ଆଳୁ ସିଝିଛି କି ନାହିଁ, କିନ୍ତୁ ଦେଖିଲା ବେଳକୁ ଠିକ୍ସେ ସିଝିନି, ପ୍ରପର୍ଲି ମିଶିନି। ତା'ପରେ ଏଠି ଜିରା ପରେ ମୁଁ ଏଠି ପିଆଜ ଗୋଟେକୁ ସରୁ ସରୁ କାଟିକିରି ଭାଜି ନେଉଛି। ତା'ପରେ ଆଉ ଥରେ ମୁଁ ପ୍ରେସର୍କୁ ସିଟି ପାଇଁ ଅନ୍ କରିଦେଉଛି, ଗ୍ୟାସ୍ ଅନ୍ କରିଦେଉଛି, ଆଉ 3-4ଟା ସିଟି ଦେଲା ପରେ ସିଝିବ, ଯେହେତୁ ଅମୃତଭଣ୍ଡା ବହୁତ ମାନେ ଟାଣ ପରିବା, ତ ସେଥିପାଇଁ କା ସିଝିନି। ଆଉ ତ ଏଇ ମସଲା ବନେଇବା ଭିତରେ ସେ ଏବେ ସିଝିଯିବ। ତା'ପରେ ଦେଖନ୍ତୁ ଦେଇ ସେଠି ଉଠିକି ଆସିଲା, ଘରେ ସମସ୍ତେ ଶୋଇଛନ୍ତି, ଆମର ରୋଷେଇ ଷ୍ଟାର୍ଟ ହୋଇଗଲାଣି, ଆମର ଯେମିତିକି ଲେଟ୍ ଶୁଅନ୍ତି ଲେଟ୍ ଉଠନ୍ତି, ତ ରାଜ ବି ଶୋଇଛନ୍ତି, ଆଉ ଦେଇ ଉଠିଲା ଏବେ। ଆଉ ଏଠି ମୁଁ ପିଆଜ ଭାଜି ହୋଇଗଲା ପରେ ପରେ ଅଦା ରସୁଣକୁ ଛେଚୁଥିଲି, ତ ସେଇ ଛେଚା ମସଲାଟାକୁ ଏବେ ମୁଁ ଦେଇଦେଉଛି। ଆଉ କେତେବେଳେ ମୁଁ ଗ୍ରାଇଣ୍ଡିଙ୍ଗ ପେଷ୍ଟ ଦିଏନି, ଛେଚାଟାକୁ ଏମିତି ଦିଏ, ଏମିତି ହିଁ ବେଶୀ ହିଁ ଟେଷ୍ଟି ଲାଗେ।
ଅଦା ରସୁଣକୁ ଦେଲା ପରେ ପରେ ସବୁବେଳେ ସିମ୍ରେ ମିଡ଼ିୟମ୍ରେ ଭାଜିବା କଥା, ନହେଲେ କ'ଣ ହୁଏ ନା ଅଦା ରସୁଣଟା ଜଲ୍ଦି ପୋଡ଼ିଯାଏ। ତ ଏଠି ଭାଜି ହେଇଗଲା ପରେ ପରେ ମୁଁ ଆଉ ସବୁ ମସଲା ଦେଇଦେବି, ଶୁଖୁଆ ମସଲା ଯେମିତିକି ହଳଦୀ, ଚିଲି ପାଉଡ଼ର ଏସବୁ ଦେଇଦେବି। ତ ମୁଁ ଏମିତି ହିଁ ରୋଷେଇ କରେ, ମାନେ ମିକ୍ସ କରିକିରି ଏପଟରେ ସେପଟରେ। ତ ଆପଣମାନେ ବୁଝିପାରୁଥିବେ କି ନାହିଁ, ଲାଗୁଛି ଆପଣମାନେ ବୁଝିପାରୁଥିବେ ଯେ ସେପଟେ ତ କଲରା ବସିଛି, ସେପଟେ ପ୍ରେସର୍ ବସିଛି, ଏପଟେ ତରକାରୀ କରୁଛି, ତରକାରୀ ପାଇଁ ଏଇଟା ମସଲା ବନାଉଛି। ତରକାରୀରେ ଏବେ ମୁଁ ଟମାଟୋ ଦେଇଦେଲି, ପିଆଜ ରସୁଣ ଅଦା ରସୁଣ ଭାଜି ହେଇଗଲା ପରେ ମସଲାଟା ମୁଁ ଟମାଟୋ ଦେଇଦେଲି। ଟମାଟୋ ଦେଲା ପରେ ପରେ ମୁଁ ଲୁଣ ଦେଇଦେଲି, ଲୁଣ ଦେଲେ କ'ଣ ହେବ ନା ଟମାଟୋ ଜଲ୍ଦି ସିଝିଯାଏ। ତ ଲୁଣ ଦେଲା ପରେ ପରେ ମୁଁ ଏଠି ସବୁ ମସଲା ନେଇଯାଉଛି, ଯେମିତିକି ଚିଲି ପାଉଡ଼ର ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ମୁଁ ଗୋଟେ ଗୋଟେ ସ୍ପୁନ୍ ନେଇଯାଉଛି। ତ ରୋଷେଇରେ ସକାଳେ ମୋର ପ୍ରାୟ 2 ଘଣ୍ଟା 2.5 ଘଣ୍ଟା କିଚେନ୍ରେ ବିତିଯାଏ। ଏଇଠି ଏଇଠି ମୋର ସବୁ କାମ ହେଇଯାଏ, ଲଞ୍ଚ, ବ୍ରେକଫାଷ୍ଟ, ତା ଭିତରେ ଆହୁରି ବହୁତ ସାରା କାମ। ଏବେ ମୁଁ କରି ମସଲା ନେଇଯାଉଛି, ଗୃହସ୍ଥିର କରି ମସଲା, ଆଉ ବ୍ରେକଫାଷ୍ଟ କରିବା ପାଇଁ ଜମା ବି ଟାଇମ୍ ମିଳେନି, ସେଇଥିପାଇଁ ମୋର ସବୁବେଳେ ବ୍ରେକଫାଷ୍ଟ ଲେଟ୍ ହେଇଯାଏ। ତା'ପରେ ଆଉ ଇଚ୍ଛା ହୁଏନି, ଲେଟ୍ ହେଇଗଲା ପରେ ଭଲ ଲାଗେନି କିଛି ଆଉ କରିବା ପାଇଁ। ତ ମସଲା ହେଇଗଲା ଭଲସେ, ଆଉ ପ୍ରେସର୍ଟାକୁ କେମିତି ଖୋଲିବେ, ଜଲ୍ଦିରେ ଥିଲାବେଳେ କେମିତି ଖୋଲିବେ ମୁଁ ଆପଣଙ୍କୁ ଗୋଟେ ଟିପ୍ସ କହୁଛି। ଯଦି ଜଲ୍ଦିରେ ଥିବେ ତାହେଲେ ପ୍ରେସର୍କୁ ସିଧା ପାଣି ଟ୍ୟାପ୍ ଆଗରେ ଦେଖାଇଦେବେ, ପାଣି ଚଲାଇଦେବେ ତ ହୁଇସିଲ୍ ଉପରେ, ତାହେଲେ ପ୍ରେସର୍ ଜଲ୍ଦି ହିଁ ଖୋଲି ହେଇଯିବ। ଯଦି ଜଲ୍ଦି ଆପଣ ଜଲ୍ଦିରେ ଅଛନ୍ତି, ତ ଜଲ୍ଦି ଦରକାର ନାହିଁ ଜଲ୍ଦି, ତାହେଲେ ଆପଣ ତା'ର ଷ୍ଟିମ୍ ଅଟୋମେଟିକ୍ ଛାଡ଼ିବେ, ଯେ କେବେ ୱେଟ୍ କରିବେ ତା ଷ୍ଟିମ୍ ବାହାରିଲା ପରେ ଖୋଲିବେ ତ ଖୋଲି ହେଇଯିବ। ଆଉ ଯଦି ଜଲ୍ଦିରେ ଥିବେ ତାହେଲେ ପାଣି ଟ୍ୟାପ୍ ଆଗରେ ଦେଖାଇକିରି ପାଣି ଚଲାଇଦେବେ ହୁଇସିଲ୍ ଉପରେ, ତାହେଲେ 2 ମିନିଟ୍ 1 ମିନିଟ୍ ଭିତରେ ଖୋଲି ହେଇଯିବ ଆରାମସେ। ତ ମୁଁ ଏଠି ସେମିତି ହିଁ କରିକି ନେଇ ଆସିଲି, ତ ଖୋଲି ହେଇଗଲା। ତ ଏଠି ତରକାରୀରେ ତ ଦେଖିଲେ ଆପଣମାନେ ମୁଁ କ'ଣ କଲି, ମସଲା ହେଇଗଲା ପରେ ପରେ ମୁଁ ସିଝା ତକକୁ ଦେଇଦେଇଥିଲି, ତା'ପରେ ପାଣି ଟିକିଏ ଦେଲି, ତା'ପରେ ଦେଖନ୍ତୁ କଲରା ଏଠି ହେଇଗଲାଣି, ତରକାରୀ ଫୁଟିଗଲା ପରେ ପରେ ହେଇଯିବ। ତା'ପରେ ମୁଁ ଟିକିଏ ଗରମ ମସଲା ଆଡ଼୍ କରିଦେବି। ଏବେ ଦେଖନ୍ତୁ ଭେଣ୍ଡି, ବାଇଗଣ ଏସବୁରେ ବି ମସଲା ଦେଇଦେଇଛି, ଭେଣ୍ଡି ଥିଲା ଫ୍ରିଜ୍ରେ ତ ଭେଣ୍ଡିରେ ଦେଇଦେଇଛି ମସଲା, ଆଉ ବାଇଗଣ ରାଜଙ୍କ ପାଇଁ ନହେଲେ କହିବେ ଯେ ବାଇଗଣ ମୋ ପାଇଁ କରନି, ତାଙ୍କର ବାଇଗଣ ବହୁତ ଫେଭରେଟ୍ ଗୋଟା ବାଇଗଣ, କିନ୍ତୁ ମୋତେ ବାଇଗଣ ଭଲ ଲାଗେନି, ଯେହେତୁ ତା ଭିତରେ ଲୁଣ ଠିକ୍ସେ ପଶେନି, ମାନେ କେମିତି ଲାଗେ ପାଣି ପାଣି ଲାଗେ ଭଲ ଲାଗେନି। ତ କଞ୍ଚା ଭେଣ୍ଡିରେ ମୁଁ ମସଲା ଦେଇଛି, ସେଥିପାଇଁ ଭେଣ୍ଡିଟାକୁ ଏବେ ଘୋଡ଼େଇ ଦେଉଛି। ତା'ପରେ ଏବେ ଅମୃତଭଣ୍ଡା ତରକାରୀ ହେଇଗଲା, ଏଇ ଅମୃତଭଣ୍ଡା ଆଳୁ ଗୋଟେ ତରକାରୀ ବହୁତ ଡିଲିସିୟସ୍ ଲାଗେ, ଭାତ ସହିତ ରୁଟି ସହିତ ବଢ଼ିଆ ଲାଗେ। ତ ଏବେ ଟିକେ ଗରମ ମସଲା ମୁଁ ଆଡ଼୍ କରିଦେଲି, ଏବେ ଦେଖନ୍ତୁ ବ୍ରେକଫାଷ୍ଟର ଟାଇମ୍, ବ୍ରେକଫାଷ୍ଟ କ'ଣ କରିବୁ ଆଜି, ସୁଜିର ଚିଲା ବନଉଛି। ସୁଜି ଚିଲା ପାଇଁ ମୁଁ ଏଠି ସୁଜି ନେଇଯାଇଛି, ତ ସୁଜି ନେଲା ପରେ ପରେ ମୁଁ କ'ଣ କ'ଣ ଆଡ଼୍ କରୁଛି ଦେଖନ୍ତୁ। ଏଠି ମୁଁ ଗୋଟେ ଦଶହରା ପାଇଁ ମୋର ଗୋଟେ ଚପର ଆଣିଥିଲି, କେବେଠୁ ପ୍ଲାନିଂ ଥିଲା, ଆଉ ଦଶହରାରେ ହିଁ ସବୁକିଛି ମୁଁ ସପିଂ କରୁଛି। ତ ଏଇଟା ମୁଁ ଅନଲାଇନ୍ରୁ ଆଣିଥିଲି, ଏଇଟା ଗୋଟେ ଚପରଟେ। ଏଇଠି ଚପରରେ ମୁଁ ପିଆଜ, ଗାଜର ଆଉ ଧନିଆ ପତ୍ର ଏସବୁକୁ ଦେଇଦେଉଛି। ଏଇଟା କେବେଠୁ ଆଣିଥିଲି ଆଉ ଆପଣମାନଙ୍କୁ ଦଶହରା ସପିଂରେ ହିଁ ଦେଖାଇଥାନ୍ତି, କିନ୍ତୁ ଯେହେତୁ ଦରକାର ହେଉଛି ସେଥିପାଇଁକା ମୁଁ ଚପର ଆଜି ବାହାର କରିଛି, ଆଜି ହିଁ ଷ୍ଟାର୍ଟ କରୁଛି ଏଥିରେ। ତା ସହିତ ମୁଁ ଏଠି ମୋର ଗରମ ପାଣି ପିଇ ନେଉଛି, ମେଡ଼ିସିନ୍ ଖାଇବାର 1/2 ଘଣ୍ଟେ ଉପରେ ହେଇଗଲାଣି, ତ ଏବେ ମୁଁ ମୋର ଗରମ ପାଣିକୁ ପିଇ ନେଉଛି ସକାଳେ, ଯେମିତିକି ଗରମ ପାଣି ଗୋଟେ ଗ୍ଲାସ୍ ଲେଖା ପିଏ, ସକାଳେ ପିଏ ରାତିରେ ପିଏ। ତ ଏଠି ମୁଁ ଚପରରେ ଚପିଂ କରି ନେଉଛି ପିଆଜ, ଗାଜର ଆଉ ଧନିଆ ପତ୍ର, ଚାହିଁଲେ କଞ୍ଚା ଲଙ୍କା ଆପଣମାନେ ଦେଇପାରିବେ ବ୍ରେକଫାଷ୍ଟ ପାଇଁ, ଏଇଟା ମୁଁ କରୁଛି ସୁଜି ଚିଲା ପାଇଁ। ତ କଞ୍ଚା ଲଙ୍କା ବି ଦେଇପାରିବେ, କିନ୍ତୁ କଞ୍ଚା ଲଙ୍କାଟା ଯେହେତୁ ମୁହଁକୁ ଲାଗିବ, ରାଗ ଲାଗିବ ବହୁତ। ତ ଫାର୍ଷ୍ଟ ଟାଇମ୍ କରୁଛି, ଟିକିଏ ଏକ୍ସପିରିଏନ୍ସ ନାହିଁ, ଟିକିଏ ଲେଟ୍ ହେଉଛି, ଦେଖିବା ହେଉଛି କି ନାହିଁ। ଆମେ ବି ସମସ୍ତେ ଏକ୍ସାଇଟେଡ୍ ଏଥିରେ ଚପିଂ ଚପ୍ କରିବା ପାଇଁ, ଯେ ହଉ କେମିତି ହେଉଛି। ତ ଦେଖନ୍ତୁ ଏବେ ବଢ଼ିଆସେ ହେଇଗଲା, ପୁରା ଫାଇନ୍ ଚପ୍। ଯେଉଁମାନେ ଫାଇନ୍ ଚପ୍ ଚାହୁଁଛନ୍ତି, ଏମିତିକି ବ୍ରେକଫାଷ୍ଟରେ, ଚକୁଳିରେ, ଚିଲାରେ, ଏସବୁରେ, କଚମ୍ବରରେ, ଏସବୁରେ ଆଡ଼୍ କରିବା ପାଇଁ ଇଏ ବେଷ୍ଟ ଚପର, ବଢ଼ିଆ ଏଥିରେ ହେଉଛି। ତ ମୁଁ ସେଇ ସୁଜିରେ ଆଡ଼୍ କରିଦେଲି ଏଗୁଡ଼ା। ତ ଇଏ ରହିଲା ବ୍ରେକଫାଷ୍ଟ ଆଇଟମ୍, ସେ ରହିଲା ଲଞ୍ଚ ଆଇଟମ୍, ଆପଣମାନେ କନଫ୍ୟୁଜ୍ ହେଉନଥିବେ ତ ମୁଁ ସେଥିପାଇଁ ବାର ବାର କହିଦେଉଛି। ତ ଏଥିରେ ଦହି ଦେଇଦେବି ମୁଁ 1 ସ୍ପୁନ୍ରୁ 2 ସ୍ପୁନ୍ ପାଖାପାଖି।
ମୁଁ ଦେଢ଼ ସ୍ପୁନ୍ ଆଡ଼୍ କଲି, କିନ୍ତୁ ଦେଇ ଆସିବ ଆହୁରି ଦହି ଆଡ଼୍ କରିବ। ଦେଇକି ମୁଁ କହିଲି ଯେ ଟିକେ ବନେଇ ଦେ, ତ ଦେଇ ଆସିକି ଏଠି ବନେଇ ଦେଉଛି ସେଇ ମିକ୍ସଟାକୁ। ଏବେ ଏଥିରେ ଆମେ ପାଣି ଆଡ଼୍ କରିଦେବା ସୁଜିର ଚିଲା ବ୍ୟାଟର୍ରେ। ଏବେ ଟିକେ ଲୁଣ ମୁଁ ଆଡ଼୍ କରିଦେଉଛି। ତାପରେ ଏଇଟା ବେଶୀ ପତଳା ବାଲା ଘୋଳ ହେବନି କି ବେଶୀ ମୋଟା ବାଲା ଘୋଳ ହେବନି, ମିଡ଼ିୟମ୍ ରଖିବେ। ତାପରେ ଚିଲି ପାଉଡ଼ର ଦେଇଦେଉଛି, ଯେହେତୁ କଞ୍ଚା ଲଙ୍କା ମୁଁ ଦେଇନେଲି ତ ଚିଲି ପାଉଡ଼ରଟାକୁ ଦେଇଦେଉଛି। ଆଉ ଦେଖନ୍ତୁ ଏମିତି ହିଁ ବ୍ୟାଟର୍ଟାକୁ ବନେଇ ଦେବେ ଚିଲା ପାଇଁ। ଏଇଟାକୁ ଆମେ କିଛି ସମୟ ଏବେ ଛାଡ଼ିଦେବା, ସୁଜି ଆଉ ପାଣି ସବୁକିଛି ମାନେ ଭଲସେ ଆବଜର୍ଭ କରିଯିବ, ବ୍ୟାଟର୍ ଭଲସେ ବନିଯିବ। ତ ଅଧ ଘଣ୍ଟେ 15-20 ମିନିଟ୍ ଛାଡ଼ିପାରିବା। ଦେଖନ୍ତୁ ବ୍ୟାଟର୍ ରେଡ଼ି, ଏବେ ଆକୁ ସାଇଡ଼୍ କରିଦେବା। ତାପରେ କିଛି ସମୟ ପରେ ଆକୁ ମୁଁ ଚିଲା ବନେଇବି। ମୋର ସବୁତକ ଲଞ୍ଚ ବନି ସାରିଲା ପରେ ମୁଁ ଚିଲା ବନେଇବି। ଏଠି ବୈଶାଖୀ ପାଇଁ ମୁଁ ତରକାରୀ ଟିଫିନ୍ ରେଡ଼ି କରୁଛି, ତା ପାଇଁ ମୁଁ ଏଠି ବାହାର କରୁଛି ତରକାରୀ। ତରକାରୀରେ ଲାଷ୍ଟରେ ଟିକେ ଧନିଆ ପତ୍ର ବି ଆଡ଼୍ କରିଥିଲେ। ବୈଶାଖୀର ଟିଫିନ୍ ରେଡ଼ି। ଆଉ ଏଇ ଭିତରେ ଟାଇମ୍ ଆସି କେତେ ହେଇଗଲାଣି, କିନ୍ତୁ ଏଯାକେ ମୁଁ ବ୍ରଶ୍ କରିନି। ଆଉ ତାପରେ ବାକି ତକ ପରିବା ସବୁ ଭାଜି ଦେଉଛି, କଲରା ଆଉ ସବୁକିଛି ମୁଁ ଭାଜି ଦେଉଛି। ଆମ ପାଇଁ ଏକାଥରେ ହିଁ ଲଞ୍ଚ ବନେଇ ଦେଉଛି। ଲଞ୍ଚ ରେଡ଼ିରେ କରିବୁ କିନ୍ତୁ ଲେଟ୍ରେ କରିବୁ, କିନ୍ତୁ ବନେଇ ଦେଉଛି ଏକାଥରେ, କାହିଁକିନା ଆଉ ଟାଇମ୍ ମିଳିବନି। ଲଞ୍ଚ ବନିଗଲେ ମୁଣ୍ଡ ବି ହାଲକା। ଏବେ ମୁଁ ବ୍ରେକଫାଷ୍ଟ ବନାଉଛି। ବ୍ରେକଫାଷ୍ଟ ତ କହିଲି ଯେ ସୁଜିର ଚିଲା ହିଁ ବନାଉଛି। ସୁଜିର ଚିଲା ଏବେ ତ ମିକ୍ସ ହେଇଗଲାଣି ଭଲସେ, ମାନେ କିଛି ସମୟ ରଖିଲା ପରେ ଏବେ ତାକୁ ଆମେ ବନେଇ ନେବା ଚକୁଳି ଟାଇପ୍ର। ତ ସୁଜି ବନେଇବା ପୂର୍ବରୁ ଆଉ ଥରେ ଟିକେ ତାକୁ ମିକ୍ସ କରିଦେବା, କାହିଁକିନା ସୁଜିଟା ସବୁବେଳେ ବସିଯାଇଥାଏ ଆଉ ପାଣି ଆଉ ମସଲା ସବୁ ଉପରକୁ ରହିଯାଇଥାଏ, ତାକୁ ସବୁବେଳେ ମିକ୍ସ କରି କରିକିରି ହିଁ ବନାଯାଏ। ତ ସାଇଡ଼୍ରେ ଟିକେ ଟିକେ ତେଲ ଆମେ ଦେଇଦେବା, ଟିକେ ତେଲ ଦେଲା ପରେ ତାକୁ ଆମେ ସିମ୍ରେ ଘୋଡ଼େଇ ଦେବା। ସୁଜିଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ଏବେ ଗୋଟା ଭଜା ସରିବା ଉପରେ ଏବେ ମୋର ଲାଷ୍ଟ ବାଇଗଣ ଚାଲିଛି, ଆଉ ମୋ ଝିଅ ଚିଲଉଛି ଖେଳୁଛି। ମୋ ଝିଅର ତ ଏବେ ଖେଳିବା ଟାଇମ୍, ଖେଳି ଖେଳ ଚାଲିଛି ମୋ ଝିଅର। ତ ଦେଖନ୍ତୁ ଗୋଟେ ସାଇଡ଼୍ ହେଇଗଲା, ଗୋଟେ ସାଇଡ଼୍ ପୁରା ହେଇଗଲା ପରେ ସିଝିଗଲା ପରେ ଘଣ୍ଟେ ଟିକେ କୁରକୁର ଟାଇପ୍ର ଲାଗେ, ଭଲ ଲାଗେ। ତ ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ଲୁଟେଇ ଦେବା, ତାପରେ ଘୋଡ଼େଇ ଦେବା ଆଉ ଥରେ। ତାପରେ ଏବେ ମୋର ଗୋଟେ ହେଇଗଲା, ଏବେ ଆଉ ଗୋଟେ ଦେଖିନିଅନ୍ତୁ। ସେଇଟା ତ ସ୍ପ୍ରେଡ଼୍ କରିନଥିଲି, ଏଇଟାକୁ ପୁରା ସ୍ପ୍ରେଡ଼୍ କଲା ଟାଇପ୍ର ବ୍ୟାଟର୍ଟାକୁ ଢାଳିବା, ଯେମିତିକି ଚାରିଆଡ଼କୁ ସ୍ପ୍ରେଡ଼୍ ହେଇଯିବ। ଦେଖନ୍ତୁ ଚାରିଆଡ଼କୁ ସ୍ପ୍ରେଡ଼୍ ହେଇଗଲା, ଏକାଥରେ ବଡ଼ଟେ ହେଇଗଲା। ତ ଏବେ ଆକୁ ପୁଣି ଆମେ ସିମ୍ରେ ଘୋଡ଼େଇ ଦେବା। ତେଲ ଟିକେ ଟିକେ ବେଶୀ ଦେଲେ ଏଇଟା ଭଲସେ ଉଠିବ, ଆଉ ତେଲ ଯଦି ବେଶୀ ନଦେବା ତାହେଲେ ଟିକେ ଏମିତି ହେବ। ତ ମୁଁ ତେଲ ଏଥିରେ କମ୍ ଦେଇଥିଲି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ମୁଁ ଶୋଇକି ଉଠୁଛି, ଆଉ ଦେଖୁଥିବେ କୁହୁ କ'ଣ କରିଛି ନା, ମୁଁ କିଛି ଲଗେଇ ନଥିଲି ଶୋଇ ପଡ଼ିଥିଲି, ତ କୁହୁ ମୋତେ ଆସି ବିନ୍ଦି ଲଗେଇ ଦେଇଯାଇଛି ଏଇଠି। ଆଉ ତଥାପି କହିକି ଯାଇଛି, ମାମା ତୁ ବିନା ମେକଅପ୍ରେ ବି ତୁ ମା କାଳି ଲାଗୁଛୁ, ତ କୁହୁ ଏଇଟା କହିକି ଯାଇଛି। ଆଉ ମାନେ ଏମିତି ହେଡ଼୍ଆକ୍ ହେଉଛି ଆଜି ଯେ ମୁଁ ତ ଲଞ୍ଚ ବନେଇଦେଲି ସକାଳେ, ତାପରେ ଆଉ ବ୍ଲଗିଂ କରିନି, କାହିଁକିନା ଆଜି ମୋର ବହୁତ ସାରା ସଫାସଫି ଥିଲା। ୱାସିଂ ମେସିନ୍ ବେଡ଼ସିଟ୍ ପୁଳେ ସଫା କରିଥିଲି, ଏଇଠି ଦେଖନ୍ତୁ ମୋ ଆଖି ଆଗରେ ପଡ଼ିଛି, ତାକୁ ବି ମୁଁ ଫୋଲ୍ଡ କରିନି। କିନ୍ତୁ ଦ୍ୱିପହର ସାରା ଛାତ ଉପର ଘର ମୁଁ ବାର ବାର ହେଇଛି। ଆଜି ଖରା ହେଉଥିଲା ତ ବେଡ଼ସିଟ୍ ସବୁ ଶୁଖେଇବା ତୋଳିବା, ତାପରେ ପୁଣି ବର୍ଷା ଉଠେଇ ଆସୁଥିଲା,
ତା ଭିତରେ ମୋତେ ମାନେ ପୁରା ଆଉ ବ୍ଲଗ୍ କରିପାରୁନଥିଲି, ତା'ପରେ ଆସିକି ଶୋଇପଡ଼ିଛି। ଆଉ ଏବେ ଜାଣିଛନ୍ତି କେତେ ଟାଇମ୍, ଏବେ ବହୁତ ଟାଇମ୍ ହେଇଗଲାଣି, ପୁରା ରାତି ହେଇଗଲାଣି, ମୁଁ ଶୋଇପଡ଼ିଛି କାହିଁକିନା ମୋର ସବୁ ବିନ୍ଧାବିନ୍ଧି କରୁଛି, ଏଗୁଡ଼ା ସବୁ ଭଲ ଲାଗୁନି। ଆଉ ରାଜ କହିଲେ ଯେ ଜଲ୍ଦି ଆସିବି, ଆଉ ମାର୍କେଟ୍ ଯିବା, ଆଜି ଲାଷ୍ଟ ସପିଂ ଆମର, ସପିଂ ତ ବାର ବାର ଯାଇଥିଲି ଦଶହରା ସପିଂର, ଆଜି ଆଉ ଅଧା ଅଛି, ତ ଆଜି ଯିବୁ। ଏବେ ସେ ଫୋନ୍ କଲେ ତ ମୁଁ ଡରିକି ଉଠିକି ବସି ପଡ଼ିଲି, ନହେଲେ ଆସିଲେ ରାଗିବି, ତୁ ବାହାରିନୁ। ତ ଏବେ ବାହାରିବି, ମୁଁ ଉଠିଲି ଆଉ ଭାବିଲି ଆପଣଙ୍କ ସହିତ ଟିକିଏ କଥା ହେଇଯାଏ, ବହୁତ ଟାଇମ୍ ହେଲାଣି କଥା ହେଇନି। ଆଉ ଚା ପିଇବା ପାଇଁ ଆଜି ବର୍ଷା କରୁଛି ମୋ ପାଇଁ ଚା, ମୁଁ ତ ସବୁଦିନ ଚା ପିଏ କିନ୍ତୁ ମୁଁ କରିକିରି ପିଏ, ତ ଆଜି ବର୍ଷା କରି ଚା ଦିଏ, ନହେଲେ ମୁଁ ବେଡ୍ରୁ ଉଠିପାରିବିନି। ତ ବର୍ଷା ଚା ବନାଉଛି, ବର୍ଷା ଆଉ କୁହୁ ଚା କରୁଛନ୍ତି ମିଶିକି, ତ ଖାଲି ପିନ୍ଧିକି ଫୁଟଉଛି ଏଗୁଡ଼ା ସବୁ। ଚାହା ଆସିଗଲା, ଚାହା ନ ପିଇଲେ ମାନେ ମୁଣ୍ଡ କିଞ୍ଚି। କୁହୁ ପାଣି ଆଣ ତ, ଟିକେ ଚାହା ପିଇବି ତ, ମୁଁ ବେଡ୍ ଛାଡ଼ିବି ଏବେ, ଚା ପିଇବା ପୂର୍ବରୁ ଯେମିତି ହେଲେ ପାଣି ପିଇବେ। ଖୋଲିଦେ, କୁହୁ କୁହୁ ହାଇ କହିଦେ, କୁହୁ ବି ଦେଖା ହେଇନି ଆପଣମାନଙ୍କ ସହିତ। ହାଇ ହାଇ କହ, ତ ମୁଁ ଯାଉଛି ଟିକେ ରେଡ଼ି ହେଇଯାଏ ଜଲ୍ଦି ଜଲ୍ଦି, ନହେଲେ ଆଜି ରାଜ ଆସିଲେ ରାଗିବେ, କାହିଁକି ଦିନ ସାରା ମୋତେ ଫୋନ୍ କରି କହିଲେ ଯେ ବାହାରି ସାରିଥିବୁ, ମୁଁ ଗଲାବେଳକୁ ୱାଟ୍ ମୁଁ ବାହାରିନି କାହିଁକିନା ଦେହ ଖରାପ ଲାଗୁଛି ନା, କହୁଛି ବିନ୍ଧୁଛି ସବୁ ମୁଣ୍ଡ ଫୁଣ୍ଡ, ତ ଆସିଲା ପରେ ଯାହା କାମ କରି କିଛି କାମ କରିନି, କିଚେନ୍ ମେସିନ୍ ପଡ଼ିଛି, ଏମିତି ହୁଏ ବେଳେବେଳେ, ଏମିତି ହୁଏ ବେଳେବେଳେ, ମାନେ କିଚେନ୍ କାମ ଆଉ ସବୁ ପଡ଼ିଛି ମୋର, ଆଉ ଏଠି ବି ବେଡ଼ସିଟ୍ ମୋର ଶୁଖିଲା ବେଡ଼ସିଟ୍ ବି ପଡ଼ିଛି, କ'ଣ କରିବି କେତେବେଳେ ରଖିବି ମୁଁ କିଛି ଜାଣିପାରୁନି, କିନ୍ତୁ ଆଗ ମାର୍କେଟ୍ ଯିବି, ମାର୍କେଟ୍ ନହେଲେ କ'ଣ ହେବ ନା ମାନେ ବନ୍ଦ ହେଇଯାଉଛି ଜଲ୍ଦି। ତ ମୁଁ ଚା ବନେଇବା ପାଇଁ ବର୍ଷାକୁ ଏଇଥିପାଇଁ ଦିଏନି କାହିଁକିନା ବହୁତ ହିଁ ମିଠା, ମୁଁ ମୋର ମିଠା କମ୍ କରି ପିଏ, ବହୁତ ହିଁ ମିଠା ହେଇଛି ନା, ଖାଇବିନି ମୁଁ, ବହୁତ ମିଠା ହେଇଛି। ଆଉ କୋଉ ପଚାରୁଛି ମାମା ବିସ୍କୁଟ ତୁ ଖା, ମୋତେ ଜମା ବି ବାହାରିବା ପାଇଁ ଇଚ୍ଛା ନାହିଁ, କିନ୍ତୁ ମୁଁ ବାହାରୁଛି ଦେଖୁଥିବେ, ଆଉ ସେଇ ଡ୍ରେସ୍ ବାହାରେ ଥିଲା ପିନ୍ଧିକି ଯାଇଥିଲି ସେଦିନ ମାର୍କେଟ୍, ସେଇ ଟପ୍ ଆଉ ଜିନ୍ସ ସେଇଟାକୁ ପିନ୍ଧିକି ଯାଉଛି, କାହିଁକିନା ଇଚ୍ଛା ଜମା ହେଉନି, ବେଳେବେଳେ ଏମିତି ହୁଏ ନା କେତେ ମାର୍କେଟ୍ ଯିବି, ତ ଛୁଆଙ୍କ ପାଇଁ ବି ନ ଆଣିଲେ ହେବନି, କାହିଁକିନା କୁମାର ପୂର୍ଣ୍ଣିମା ଆସୁଛି, ଆଉ କୁମାର ପୂର୍ଣ୍ଣିମା ପୂଜାରେ ତ ଯେମିତି ହେଲେ ନୂଆ ପିନ୍ଧନ୍ତି, ଆପଣମାନେ ଜାଣିଥିବେ ଆପଣମାନଙ୍କର କେମିତି କ'ଣ ଅଛି କହିବେ, କୁମାର ପୂର୍ଣ୍ଣିମାରେ ଆମର ମହଷ୍ଟ ନୂଆ ପିନ୍ଧିବେ, ଯାହା ହେଲେ ପୂଜା ଯେହେତୁ କରିବେ ଝିଅମାନେ, ତ ସେଥିପାଇଁକା ଆଣିବାକୁ ଯାଉଛି, ଆଜି ଯାଉଛି ବର୍ଷାର ଆଣିବା ପାଇଁ, ବୈଶାଖୀରେ ତ ଟେଲର୍ରେ ପଡ଼ିଛି, ଟେଲର୍ ତାକୁ ଦେବ କି ନା ମୁଁ ଜାଣିନି, ଟେଲର୍ରେ ପଡ଼ିଛି, କୁହୁର ଗୋଟେ ଆସିଥିଲା ତାକୁ ପୁଣି ମୁଁ ରିଟର୍ନ କରିଛି, ଏକ୍ସଚେଞ୍ଜ କରିଛି, ତ ଏମିତି ଚାଲିଛି, କ'ଣ ହେଉଛି ଦେଖିବା, ସବୁ କମ୍ପ୍ଲିଟ୍ ହେଇପାରୁଛି କି ନାହିଁ। ଆଉ କୁମାର ପୂର୍ଣ୍ଣିମା ଦଶହରାରେ ଆମ ଘରକୁ ସ୍ପେଶାଲି ପୁଣି ଗେଷ୍ଟ ଆସୁଛନ୍ତି, ତ ମୁଁ ରେଡ଼ି ହେଇଯାଏ, ରାଗିଲେଣି ଆସିଗଲେଣି, ଆଣିକି ଆସିଛନ୍ତି ସିଙ୍ଗଡ଼ା ଆଳୁଚପ, କୁହୁ ଫୋନ୍ କରି ମୁଁ ଶୋଇବା ଭିତରେ ଫୋନ୍ କରି ପାପାଙ୍କୁ ଅର୍ଡ଼ର କରିଦେଇଛି, ପାପା ସିଙ୍ଗଡ଼ା ଆଣିବ ଆଳୁଚପ ଆଣିବ, ତ ପାପା କହିଲେ କାହାର କେତେଟା, ରାଜ ସବୁବେଳେ କାହାର କେତେଟା ପଚାରିକିରି ହିଁ ଆଣନ୍ତି, କାହିଁକିନା ବେଶୀ ଆଣିଲେ ନଷ୍ଟ ହେଇଯାଏ ରହିକିରି ଖାଇବେନି, ତ କହିଲା ମାମାର 10ଟା ଆଉ ମୋର 10ଟା, ଆଉ ତାପରେ ପୁଣି ବାପା ରାଗିଲେ କହିଲେ ହେ ଠିକ୍ ସେ କହ ନା, ମାମାର 4ଟା ମୋର 4ଟା ଏମିତି କହିଲା, ମୁଁ କିନ୍ତୁ ଯାହା ମୁଁ ଖାଇବିନି, ତାପରେ ଆଣିକି ଆସିଛନ୍ତି, ତ ମୁଁ ଗୋଟେ ସିଙ୍ଗଡ଼ା ଖାଇଲି, ଚା ତ ପିଇ ସାରିଥିଲି, ତାପରେ ଗୋଟେ ସିଙ୍ଗଡ଼ା ଖାଇକି ମୁଁ ରେଡ଼ି ହେଉଛି, ଆଉ ଚାଲନ୍ତୁ ଯିବା, ଆଜି ମୁଁ ଚଟାପଟ ଆଣିଦେଇକି ଆସେ ଚଟାପଟ, ତ ମୁଁ ରେଡ଼ି ହେଇଗଲି, ଆଜି ମୋର ରେଡ଼ି କିଛି ହେବାର ନାହିଁ, ମୁଁ ଖାଲି ରୋଜ୍ ୱାଟର୍ରେ ଫେସ୍କୁ ୱାଇପ୍ କରିଦେଉଛି ମଶ୍ଚରାଇଜିଂ ପାଇଁ, କିନ୍ତୁ ଆଜି କିଛି ଲଗେଇବାର ମୁଡ୍ ନାହିଁ, ମୁଁ ଏମିତି ହିଁ ଯିବି, ଆଉ ମୁଁ ଏମିତି ପ୍ରାୟ ଟାଇମ୍ ଯାଏ ମାର୍କେଟ୍, ଆଉ ଯେଉଁଦିନ ଇଚ୍ଛା ନଥାଏ କିଛି ଲଗେଇବା ପାଇଁ ତ କିଛି ହିଁ ଲଗେଇବିନି, ମୁଁ ଏମିତି ଯିବି, ଆଉ ଚାଲନ୍ତୁ ଖାଲି ମୁଁ ଏଥିରେ ପୋଛି ଦେଉଛି ଯାହା ସବୁ ଅଏଲ୍ ହେଇକି ଥିବ, ତ ଚାଲ ଏପଟରେ ଇଗ୍ନୋର କରିବେ, ଏପଟରେ ଆଲଣା ଅଛି, ଚାଲୁନ, ହଁ ସରିଲା, ମୁଁ ଆଉ କିଛି ଲଗେଇବିନି, ଇଚ୍ଛା ନାହିଁ, ଲଗେଇବ କି ପୁଣି ରାତିରେ ଆସି ରିମୁଭ୍ କରିବ କି, ହାଇ କହୁନ,
ଦେଖା ହଉଛ ହେଲେ ହାଏ କହୁନ। ସେ ଦେଖା ହେଇଯାଇଛି ପାଗଳ। ହାଏ ନା ତୁ ଆମ ସୁନା କାମ ସୁନା ଚାଲନ୍ତୁ ମାର୍କେଟ। ଦେଖିଲୁ ଏଇଟା ନୁହଁ ଘରେ ଲଗେଇବୁ ସବୁ କିଏ ଭାଙ୍ଗୁଛି କ୍ଲିପ ସବୁ ତାକୁ ପିଟିବି ଧରିକିରି ଆଉ କାହାର ନାହିଁ ଏସବୁ ଏସବୁ ସବୁ ଆମେ ଗାଧେଇଲା ବେଳେ ଲଗେଇବୁ। नेतृत्व वाले खोज दल को ये बताया था किसी का लड़का में विश बर्ड विथ फार सीन मिशन सर्च पार्ट तुम जानी जाओ तुम क्या जाओ ना खाली बस के एडी एंजॉय करियो सी ତ ମାର୍କେଟରୁ ଆସିଗଲୁ ଆଉ ଆସି ସାରିକିରି ଦେଖନ୍ତୁ ଦେଖିଲେ ତ କ'ଣ ବନେଇକା କରୋଡ଼ପତି ଦେଖୁଛନ୍ତି। ଆଉ ମୁଁ ଯେମିତି କହିଲି ଆଜି ମୋତେ କିଛି ଇଚ୍ଛା ନହେଲା ଯେମିତିକି ବର୍ଷା ମୋତେ ଚା କରିକି ଦେଲା ସକାଳେ ରୋଷେଇବାସ ତ ଆଜି ମାନେ ପ୍ରବଳ ହେଇଯାଇଛି ସରି। ତ ଏବେ ବୈଶାଖୀ ବି ଷ୍ଟାର୍ଟ କରିଦେଇଛି ତ ମୁଁ ଯାଉଛି ତା ସହିତ କରିବି କାହିଁକିନା ତାକୁ ଆସେନି ରୋଷେଇ ଠିକ୍ସେ ଆସେନି ଏମିତି ହେଲ୍ପ କରେ କିନ୍ତୁ ରୋଷେଇଟା ଠିକ୍ସେ ଆସେନି। ତ ମୁଁ ଯାଉଛି ଏବେ କରିବି ମୋତେ ଯେମିତି ଆଜି ଭଲ ଲାଗନ୍ତା ସେଇଥିପାଇଁ ମୁଁ ସଜବାଜ କିଛି ହେଇନି କିଛି ବି ଲଗେଇନି ଆଜି ଓନ୍ଲି ରୋଜ୍ ୱାଟର୍ରେ ରହିଛି କେବଳ ରୋଜ୍ ୱାଟର୍ ଫେସ୍ରେ ଖାଲି ଯେମିତିକି ବେଳେବେଳେ ହଏ ଇଚ୍ଛା ହୁଏନି ଆଉ ବେଳେବେଳେ ଇଚ୍ଛା ହେବ ସବୁ ଲଗେଇବା ପାଇଁ ଏମିତି ହୁଏ। ତ ଆମର ବି ଦେଖୁଥିବେ କ'ଣ ବନେଇକା କରୋଡ଼ପତି ଦେଖୁଛନ୍ତି ଏମାନେ ହାଏ ଅନ୍ୱେଷା ଦେଖନ୍ତୁ ଦେଖୁଛନ୍ତି ଆଉ ରାଜଙ୍କର ଫେଭରେଟ୍ ହେଉଛି କ'ଣ ବନେଇକା କରୋଡ଼ପତି ବହୁତ ହିଁ ଫେଭରେଟ୍ ସେ ଭଲ ପାଆନ୍ତି ବହୁତ। ଆଉ ଆମର ବି କରୋଡ଼ପତି ଦେଖିଲା ବେଳେ ଫାଇଟିଂ ଝଗଡ଼ା ହେଇଯାଏ ଆଉ ଭଉଣୀ ବର୍ଷା ବୈଶାଖୀ ଆଉ ମୁଁ ଝଗଡ଼ା ହେଇଯାଉ କିଏ ଆନ୍ସର୍ ଠିକ୍ ହୋଇଛି ସମସ୍ତେ କହିବେ ମୁଁ କହିଛି ମୁଁ କହିଛି ଆମର ଏମିତି ଫାଇଟିଂ ହେଇଯାଏ। ଆଉ ଗୋଟେ କଥା ହେଲା ଜଣଙ୍କ ନାଁ ନେବି ସୁଜାତା ହାଏ ସୁଜାତା ସୁଜା ଆପଣ କହିଥିଲେ ଯେ ମୋ ନାଁ ନେବା ପାଇଁ ହାଏ ସୁଜାତା। ଆଉ ଆଜି ତ କେତେ ସାରା ନାଁ ହଜବେଣ୍ଡମାନଙ୍କୁ ଆପଣମାନେ ବି ଡାକନ୍ତି ଏମିତି ନାଁରେ ମୁଁ ବି ମାନେ ଭାବିଥିଲି ଯେ ମୁଁ ହିଁ ଡାକେ ଆଉ କେହି ଡାକୁନଥିଲି କିନ୍ତୁ ମୁଁ ଯେତେବେଳେ ଆଜି କମେଣ୍ଟ ପାଇଲି ମୋତେ ବହୁତ ହିଁ ଖୁସି ଲାଗିଲା। ଏମିତି ସେୟାର କରନ୍ତୁ ମୋ ସହିତ ମୋତେ ବି ବଢ଼ିଆ ଲାଗୁଛି ଆପଣମାନେ ସେୟାର କଲେ ଆଉ ମୋତେ ବି ଲାଗୁଛି ମୁଁ ବି ଆପଣମାନଙ୍କ ସହିତ କେମିତି ଏମିତି ସେୟାର ସବୁ କରିବି ଯେ ମୁଁ ଏମିତି କରେ ଆପଣମାନେ କେମିତି କରନ୍ତି ସେୟାର କଲେ ଜାଣିଥିବେ ଖୁସି ଦୁଇଗୁଣା ହୋଇଯାଏ। ତ ସେୟାର କରନ୍ତୁ ମୋ ସହିତ ମୁଁ ବି ଜାଣିଲି କିଟୁ ବାବୁ ଧନ ଓଏ ହୋଏ ଅକଡ଼ୁ ମୋଟୁ କେତେ ସାରା ନାଁ କେତେ ସାରା ନାଁ ଏବେ ମୁଁ ବି ଜାଣିଲି ଯେ ଏତେ ସାରା ନାଁ ଡାକନ୍ତି ମୁଁ ବି ଡାକେ ଓଏ ହୋଏ ଶୁଣ ମୁଁ ଡାକେ ହୋଏ ଶୁଣ ଆଉ ମୁଁ ବି ଡାକୁଥିଲି ଧନ ଡାକେ ବେଳେବେଳେ। ତ କହିବେ ତୁ ମୋତେ ଆଉ ଡାକୁଛୁ କାହିଁକିନା ଆଗରୁ ଡାକେ ମ୍ୟାରେଜ୍ ପରେ ଟିକିଏ କମିଯାଇଛି ସବୁକିଛି ଆମେ ଜାଣିଥିବେ ମ୍ୟାରେଜ୍ ପରେ କମିଯାଇଛି ତ ଆଗରୁ ଡାକେ। ତ ମୋତେ କହନ୍ତି ଯେ ହଁ ତୁ ଡାକୁନୁ ମୋତେ ଆଉ। ତ ଆଉ ସମସ୍ତଙ୍କର ହଜବେଣ୍ଡଙ୍କ ନେମ୍ ବି ମୁଁ ଭାବୁଥିଲି ନେଇଯିବି ନହେଲେ ଆପଣମାନେ ରାଗିଯିବେ ଓଏ ବାବୁ ଧନ ସବୁ ଡାକନ୍ତି ଆଉ ବଢ଼ିଆ ଲାଗିଲା ଏସବୁ କମେଣ୍ଟ। ତ ମୁଁ ଏଇଠି ଆପଣମାନଙ୍କର କମେଣ୍ଟ ଦେଖୁଛି ମୋଟୁ ବହୁତ ହି ଖୁସି ଲାଗିଲା ଏସବୁ କମେଣ୍ଟ ପଢ଼ିକିରି ପାପା ମୁଁ ଡାକେ ପାପା ଦାଦା ମୋ ଝିଆରୀ ମାନେ ଦାଦା ଡାକନ୍ତି ମୁଁ ଏମିତି କାଲି କହିଥିଲି।
ସପିଂ ଯାହା ମୁଁ କରିଛି ତ ଆପଣମାନଙ୍କୁ ସିଓରଲି ଦେଖେଇବି, ଟିକେ ୱେଟ୍ କରନ୍ତୁ କାହିଁକିନା ଆହୁରି କିଛି ଜିନିଷ ବାକି ଅଛି, ସମସ୍ତଙ୍କର ଆସିନି, ଆସିଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଜଣେ ନେମ୍ ଧରିକି ଡାକନ୍ତି, ସବୁକିଛି ବଢ଼ିଆ ଲାଗିଲା, ମୁଁ ବି ବେଳେବେଳେ ନେମ୍ ଧରିକି ଡାକେ। ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି, ମୁଁ ଯାଉଛି ଡିନର୍ ବନେଇବୁ, ଆମେ ଖାଇବେ ରାଜ, ଭୋକ ଲାଗିଲାଣି ତାଙ୍କୁ, ରହିଲି, ବାଏ ବାଏ। ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିବାକୁ ଜମା ଭୁଲନ୍ତୁନି, ଆପଣମାନଙ୍କର ଲାଇକ୍ କମେଣ୍ଟ ମୋତେ ଏନର୍ଜି ଦିଏ, ଆପ୍ରିସିଏଟ୍ କରେ। ତ ଆଉ ଆଉ କ'ଣ କହିବି, ଭୁଲି ଯାଉଛି ଖାଲି। ମୋତେ ଫଲୋ କରିବେ ଇନଷ୍ଟାରେ ଚିନୁ ଡେଲି ଲାଇଫ୍, ଏଠି ଯାହା ସେଠି ସେଇଆ ଚିନୁ ଡେଲି ଲାଇଫ୍, ମୋତେ ଇନଷ୍ଟାରେ ଫଲୋ କରିବେ। ଆଉ ରହିଲି, ଇନଷ୍ଟାରେ ମୋତେ ଯାହା ମେସେଜ୍ କରିପାରିବେ, ଯାହା ପଚାରୁଛନ୍ତି ମୋତେ ଇନଷ୍ଟାରେ ପଚାରିପାରିବେ। ହଉ ବାଏ ବାଏ, ପୁଣି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। କାଲି ହେଉଛି ବୁଧବାର, କିନ୍ତୁ ରାଜଙ୍କର ଅପଡେ ନାହିଁ, ମୁଁ ଯେମିତିକି କହିଦିଏ ମଙ୍ଗଳବାର ଠୁ ଯେ କାଲି ରାଜଙ୍କର ଅପଡେ, ତ ଆଜି କହିଦେଉଛି କାଲି ରାଜଙ୍କର ଅପଡେ ନାହିଁ। ଆଉ କାଲି ସ୍ପେଶାଲ ଖାଇବାର ପ୍ଲାନିଂ ହେଇଛି ବନେଇବାର, କାଲି ଗୋଟେ ସ୍ପେଶାଲ ଜିନିଷ, କାଲି ବୁଧବାର ନନ୍ଭେଜ୍ର ସ୍ପେଶାଲ ମୁଁ ବନେଇବି। ଆପଣମାନେ ଗେସ୍ କରି କହିବେ ଯେ କାଲି ମୁଁ କ'ଣ ବନେଇବି, କାହିଁକିନା ବ୍ଲଗ୍ ଆସୁ ଗୁରୁବାର, କିନ୍ତୁ କାଲି ବୁଧବାର ମୁଁ କ'ଣ ସ୍ପେଶାଲ ଖାଇବା ବନେଇବି ନନ୍ଭେଜ୍ ସ୍ପେଶାଲ, ସେଇଟା ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ମୁଁ ସେଇଟା ମୋର ବହୁତ ଫେଭରେଟ୍। ତ ରହିଲି, ବାଏ ବାଏ, ଲଭ୍ ୟୁ, ବହୁତ ସାରା ଭଲ ପାଇବା ଆପଣମାନଙ୍କୁ।